ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ଖଣିଠାରୁ ଇସ୍ପାତ ପ୍ରକ୍ରିୟାକରଣ ପର୍ଯ୍ୟନ୍ତ କାର୍ଯ୍ୟରତ ଲୌହ ଓ ଇସ୍ପାତ କ୍ଷେତ୍ରରେ ପ୍ରମୁଖ ନାମ 3.2 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ଏହି କାରଖାନାର ଦକ୍ଷତା ରହିଛି। ଏହି କାରଖାନା ସମ୍ବଲପୁରର ଠେଲକୋଲୋଇଠାରେ ଆରମ୍ଭ ହୋଇଥିଲା। ଏହି କାରଖାନାକୁ କର୍ମଚାରୀମାନଙ୍କର ଯିବା ଆସିବା ପାଇଁ ମେନ୍ ଗେଟ୍ ରହିଛି ଏବଂ ଜିନିଷପତ୍ର ନବା ଆଣିବା କରିବା ପାଇଁ ଗୋଟିଏ ମ୍ୟାଟେରିଆଲ ଗେଟ୍ ମଧ୍ୟ ରହିଛି। କାରଖାନାକୁ ଆସିବା ବେଳେ କର୍ମଚାରୀମାନଙ୍କର ଗେଟ୍ ପାସ୍, ଜୋତା, ହେଲମେଟ୍ ଚେକ୍ କରି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଥାଏ। ଦୁଇ ଚକିଆ ଯାନରେ ଆସୁଥିବା କର୍ମଚାରୀମାନଙ୍କର ମଧ୍ୟ ସେହିପରି ଚେକିଂ ହୋଇଥାଏ ଏବଂ ଫୋର୍ ହ୍ୱିଲର୍ ଆସୁଥିବା କର୍ମଚାରୀମାନଙ୍କର ସିଟ୍ ବେଲ୍ଟ, ପରିଚୟ ପତ୍ର ଦେଖାଯାଇଥାଏ। ସବୁ ଗାଡ଼ିଗୁଡ଼ିକ ପ୍ଲାଣ୍ଟ ମଧ୍ୟରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଚଲାଇଥାନ୍ତି ଏବଂ ତାକୁ ନିୟମିତ ଭାବରେ ତଦାରଖ ମଧ୍ୟ କରାଯାଇଥାଏ। ପ୍ରତ୍ୟେକ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ରହିଛି। କାରଖାନାର ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ମଧ୍ୟ ଲଗାଯାଇଛି। କଞ୍ଚାମାଲ ରେଳ ମାଧ୍ୟମରେ ପ୍ଲାଣ୍ଟକୁ ଆସିବାର ବ୍ୟବସ୍ଥା ରହିଛି। ରେଲୱେ କ୍ରସିଂ ଜାଗାରେ ସାବଧାନତା ବୋର୍ଡ ଲଗାଯିବା ସଙ୍ଗେ ସଙ୍ଗେ କୌଣସି ଲୋକ ଯିବା ଆସିବା ନ କରିବା ପାଇଁ ଚେନ୍ ବନ୍ଧାଯାଇଛି ଏବଂ ଜଣେ ତଦାରଖକାରୀଙ୍କୁ ନିୟୋଜିତ କରାଯାଇଛି। ଟ୍ରକ୍ ଟ୍ରିପ୍ଲିଂ ସମୟରେ ଧୂଳି ନ ଉଡ଼ିବା ପାଇଁ ପାଣି ସିଞ୍ଚନର ବ୍ୟବସ୍ଥା ରହିଛି। ସେହିପରି ୱାଗନ ଟ୍ରିପ୍ଲରରେ ମଧ୍ୟ ଧୂଳି ନ ଉଡ଼ିବା ପାଇଁ ପାଣି ସିଞ୍ଚନର ବ୍ୟବସ୍ଥା ରହିଛି। ଏହି ପ୍ରକ୍ରିୟାକୁ ସୁରକ୍ଷାର ସହିତ ଚଳାଇବା ପାଇଁ କ୍ୟାମେରା ଏବଂ କଣ୍ଟ୍ରୋଲ ରୁମ୍ରେ ଦେଖିବାର ବ୍ୟବସ୍ଥା ରହିଛି। କଞ୍ଚାମାଲ କନଭେୟର ଦ୍ୱାରା ଷ୍ଟ୍ରାକର ୟାର୍ଡରେ ରଖିବାର ବ୍ୟବସ୍ଥା ରହିଛି। କଞ୍ଚାମାଲ ବେନିଫିକେସନ ହୋଇ ପ୍ୟାଲେଟ୍ କରିବା ପାଇଁ ପ୍ରସ୍ତୁତି କରାଯାଇଥାଏ। ବଙ୍କରରୁ କଞ୍ଚାମାଲ ଆସି ଗ୍ରାଇଣ୍ଡିଂ ହୋଇ ଆଡିଟିଭ୍ସ ମିକ୍ସ ହେଲା ପରେ ପ୍ୟାଲେଟ୍ ଡିସ୍କକୁ ଆସିଥାଏ। କଞ୍ଚା ପ୍ୟାଲେଟ୍ ପ୍ରସ୍ତୁତି ପରେ ସାଇଜ୍ ସେପାରେସନ୍ କରାଯାଇ ପ୍ୟାଲେଟ୍ ମେସିନ୍ରେ କ୍ୟୁରିଂ ପାଇଁ ଛଡ଼ାଯାଇଥାଏ। ଏଠାରେ ମିକ୍ସ ଗ୍ୟାସ୍ ଜଳାଯାଇ ପ୍ୟାଲେଟ୍ କ୍ୟୁରିଂ କରାଯାଇଥାଏ। ସେହି ସବୁ ସ୍ଥାନକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଅଛି ଏବଂ ଗ୍ୟାସ୍ ଅନ୍ଲାଇନ୍ ଡିଟେକ୍ଟର, ସାଇରନ୍ ଓ ଲାଇଟ୍ ଲଗାଯାଇଅଛି। ଏଠାରେ ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ରୁମ୍ରେ ପ୍ୟାନେଲ୍ର ଆଗ ପଛ ସାଇଡ୍ରେ ପେଣ୍ଟ ମଧ୍ୟ କରାଯାଇଅଛି। ପ୍ୟାଲେଟ୍କୁ ଥଣ୍ଡା କରି ସ୍ଥାନାନ୍ତରିତ କରାଯାଇଅଛି। କନଭେୟର୍ର ଆପଦକାଳୀନ ବିପଦ ପାଇଁ ପୁଲ୍ କର୍ଡ ଏବଂ ଏମର୍ଜେନ୍ସି ସୁଇଚ୍ ଲଗାଯାଇଅଛି। DRI ପରି ଗରମ ସ୍ଥାନରେ କାମ କରିବା ସମୟରେ FR ଜ୍ୟାକେଟ୍, ହିଟ୍ ରେଜିଷ୍ଟାଣ୍ଟ ହ୍ୟାଣ୍ଡ ଗ୍ଲୋଭ୍ସ, ଚଷମା, ହେଲମେଟ୍, ଜୋତା ପିନ୍ଧି କର୍ମଚାରୀମାନେ କାମ କରିଥାନ୍ତି। ସିଣ୍ଟର ପ୍ଲାଣ୍ଟରେ ମିକ୍ସ ଗ୍ୟାସ୍ ଜଳାଯାଇ ସିଣ୍ଟରିଂ କରାଯାଇଥାଏ। ସେଥିପାଇଁ ସେଠାରେ ଫାୟାର ହାଇଡ୍ରେଣ୍ଟ, ଅନ୍ଲାଇନ୍ ଗ୍ୟାସ୍ ଡିଟେକ୍ଟର, ଲାଇଟ୍, ସାଇରନ୍ର ବ୍ୟବସ୍ଥା ରହିଛି। କ୍ରିଟିକାଲ କାମକୁ ତଦାରଖ କରିବା ପାଇଁ CCTVର ବ୍ୟବସ୍ଥା ରହିଛି। କୋକୋ ଭାନ୍ରେ ଗ୍ୟାସ୍, ଅନ୍ଲାଇନ୍ ଡିଟେକ୍ଟର, ସାଇରନ୍ ଏବଂ ଫାୟାର ହାଇଡ୍ରେଣ୍ଟ ସିଷ୍ଟମର ବ୍ୟବସ୍ଥା ରହିଛି। ସେଫ୍ଟି ସାୱାରର ମଧ୍ୟ ବ୍ୟବସ୍ଥା ସେଠାରେ ଉପଲବ୍ଧ। ବ୍ଲାଷ୍ଟ ଫର୍ନେସ୍ରେ ଗରମ ତରଳ ଲୁହାକୁ ପରିଚାଳନା କରିବାକୁ କର୍ମଚାରୀମାନଙ୍କ ପାଇଁ ଆଲୁମିନିୟମ ସୁଟ୍ ଏବଂ ମ୍ୟାନକୁଲର ଫ୍ୟାନ୍ର ବ୍ୟବସ୍ଥା ରହିଛି। ଆପାତକାଳୀନ ସେବା ପାଇଁ ଥଣ୍ଡା ପାଣି ସହିତ ସେଫ୍ଟି ସାୱାର ରହିଛି। CEO ଗ୍ୟାସ୍ ପାଇଁ ଅନ୍ଲାଇନ୍ ଡିଟେକ୍ଟର ଓ ସାଇରନ୍ର ବ୍ୟବସ୍ଥା ରହିଛି। ସ୍ଲାକ୍ ପିଟ୍କୁ ସବୁବେଳେ ଶୁଖିଲା ରଖାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ହଟ୍ ମେଟାଲ ଟର୍ପିଡୋ ଲ୍ୟାଡେଲ୍ରେ ଯିବାବେଳେ ରାସ୍ତାରେ ସମସ୍ତ ପ୍ରକାର ସୁରକ୍ଷାର ବ୍ୟବସ୍ଥା କରାଯାଇଅଛି। ଗ୍ୟାସ୍ ହୋଲ୍ଡରରେ ସେହିପରି ଅନ୍ଲାଇନ୍ ଡିଟେକ୍ଟର, ସାଇରନ୍ ଏବଂ ଫାୟାର ହାଇଡ୍ରେଣ୍ଟ ସିଷ୍ଟମର ବ୍ୟବସ୍ଥା ରହିଛି। ପ୍ଲାଣ୍ଟର ସମସ୍ତ ପାଇପ୍ ଲାଇନ୍ରେ ଫ୍ଲୋ ଓ ଆଇଡେଣ୍ଟିଫିକେସନ ଡିସପ୍ଲେ କରାଯାଇଅଛି ଏବଂ ଧୂଳି ନ ଉଡ଼ିବା ପାଇଁ ପାଣି ସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। LPG ୟାର୍ଡକୁ କୌଣସି ଏକ୍ସପ୍ଲୋସିଭ୍ ଜିନିଷ ନେବାକୁ ଦିଆଯାଇନଥାଏ। LPG ଗାଡ଼ି ଗୋଟିଏ ଗେଟ୍ରେ ଏଣ୍ଟ୍ରି କରି ଅନ୍ୟ ଏକ ଗେଟ୍ରେ ବାହାରକୁ ବାହାରିଯିବାର ବ୍ୟବସ୍ଥା କରାଯାଇଅଛି। ଅନଲୋଡିଂ ବେଳେ ସମସ୍ତ ସୁରକ୍ଷାର ଧ୍ୟାନ ରଖାଯାଏ। ହାଇଡ୍ରେଣ୍ଟ ସିଷ୍ଟମ ଓ କୁଲିଂ ସିଷ୍ଟମ ସମସ୍ତ ଷ୍ଟୋରେଜ ଟ୍ୟାଙ୍କ ଓ LPG ଗାଡ଼ି ପାଇଁ ରଖାଯାଇଛି। SMSରେ ହଟ୍ ମେଟାଲ ଟର୍ପିଡୋ ଲ୍ୟାଡେଲ୍ରେ ଆସି SMS ଲ୍ୟାଡେଲ୍କୁ ଢଳାଯିବା ପୂର୍ବରୁ ଏମର୍ଜେନ୍ସି ସୁଇଚ୍ ଚେକ୍ କରାଯାଏ। ଲ୍ୟାଡେଲ୍ରେ 3/4 ମେଟାଲ ଦେଇ କ୍ରେନ୍ ଦ୍ୱାରା ସାଇରନ୍ ଦେଇ ସିଫ୍ଟ କରାଯାଇଥାଏ। ଗରମ ତରଳ ଧାତୁ ପାଖରେ କର୍ମରତ ସବୁ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ବ୍ୟବହାର କରାଯିବା ପାଇଁ ସୁନିଶ୍ଚିତ କରାଯାଇଥାଏ ଏବଂ ସେହି ସ୍ଥାନମାନଙ୍କରେ ମ୍ୟାନକୁଲର ଫ୍ୟାନ୍ ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଥାଏ।
सीएसपी रो टनल फर्नेस रे मिक्स गैस व्यवहार करा जाए सेथि पई एठारे ऑनलाइन गैस डिटेक्टर ओ साइरन रो व्यवस्था रहिछि सीएसपी मेल स्वयं चालित थिबारु एठारे कर्मचारी मानंकर दरकार पड़ि न थाए सबु कॉइल गुड़ी को परचय क्रम रे स्टैंड रे रखा जाय थाए डब्ल्यूआरएम रे बिलेट रीहीटिंग फर्नेस रु बाहरी गार्ड कभर भितरे जाय थाए अतिथि मानंकर मेल परिदर्शन करबा पई विजिटर्स गैलरी रो व्यवस्था रहिछि सीआरएम रे क्रेन द्वारा कॉइल नेला बेले साइरन बजेबार व्यवस्था रहिछि प्रत्येक मूविंग पार्ट्स रे गार्ड रो व्यवस्था रहिछि ट्यूब प्लांट रे समस्त कर्मचारी सुरक्षा उपकरण पिंधि कार्य करिथांति समस्त कर्मचारी मानंकर मेडिकल चेकअप वर्षक थरे करा जाय थाए आपातकालीन व्यवस्था रो जांच करबा पई प्रति 6 मास रे थरे डिस्ट्रिक्ट एडमिनिस्ट्रेशन फैक्ट्री डायरेक्टर एवं म्यूचुअल एड पार्टनर को उपस्थिति रे परीक्षण करा जाय थाए आपातकालीन सेवा पई 4टी ओइल इक्विप्ड फायर ब्रिगेड अछि एवं 4टी एम्बुलेंस मध्य रहिछि आउ 3.5 लाख क्यूबिक मीटर पानी गच्छित करि रखा जाय अछि कारखानार समस्त कर्मचारी मानंकु सेमानकर कार्य करबा प्रणाली उपरे नियमित भाबरे प्रशिक्षण दिया जाय थाए कर्मचारी मानंकु उत्साहित करबा पई पुरस्कृत मध्य करा जाय थाए प्रत्येक मासर प्रथम दिन समस्त कर्मचारी मानंकु नै सुरक्षा शपथ ग्रहण करा जाय थाए फैक्ट्री रो सब कर्मचारी को सुरक्षा एवं निरापत्ता पई फायर एंड सेफ्टी विभाग रहिछि एवं ए विभाग सब समय रे कार्यरत कारखानार ऑक्युपायर श्रीजुक्त दिनेश कुमार यादव बराबर फैक्ट्री सेफ्टी ऑफिसर मानक सहित रिव्यू मीटिंग मध्य करथांति तांको मतरे भूषण पावर एंड स्टील लिमिटेड में हम अपने कर्मियों की सुरक्षा और उसके सकारात्मक प्रतिफल से पूरी तरह अवगत हैं अपने सभी कारखानों कार्यालयों एवं टाउनशिप में हम सरकार एवं उसकी एजेंसियों द्वारा सुझाए गए सभी सुरक्षा नियमों की जानकारी के लिए लगातार अपने कर्मियों को प्रशिक्षण देने की व्यवस्था करते हैं जिससे कि यह सुनिश्चित किया जा सके कि सभी इन नियमों के महत्व को समझें और उनका पालन करें मुझे आपको बताते हुए खुशी होती है कि पिछले कुछ वर्षों में हमारे सुरक्षा के रिकॉर्ड और भी बेहतर हुए हैं और इनको और भी बेहतर बनाने के लिए हम कटिबद्ध हैं क्योंकि हम जानते हैं कि सुरक्षा सिर्फ एक नारा नहीं हमारी जिम्मेदारी है भूषण पावर एंड स्टील लिमिटेड दुर्घटना मुक्त स्टील तैयारी करबा पई सबुबेले चेष्टा करि चली छे सेफ्टी इज ए कंटीन्यूअस प्रोसेस